ପାଖରେ ସେବା କରୁଛି ପତିଙ୍କ ଚରଣ। ଦୟା କରିବୁ ମାତା, ଦୟା କରିବୁ। ପତିଙ୍କ ଅନ୍ତର ଅଜ୍ଞାନ ଅନ୍ଧକାର ଦୂର କରି ଭରିଦେବୁ ଜ୍ଞାନର ଆଲୋକ। ହଁ ମାତା, ଭରିଦେବୁ ଜ୍ଞାନର ଆଲୋକ। ବୃନ୍ଦାବତୀ ନାନୀ, ବୃନ୍ଦା, ତୁମେ କାହାର ପୂଜା ଅର୍ଚ୍ଚନା କରୁଛୁ ପୁରରେ ଅଙ୍କର? ନାନୀ, କାହିଁକି ବୃନ୍ଦା, କାହିଁକି? ଏଇ ମାତ୍ର ପତିଙ୍କ ମଙ୍ଗଳ ପାଇଁ ବୃନ୍ଦାବତୀ, ଆଉ ସମସ୍ତଙ୍କ ଅନ୍ତରୁ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ବୃନ୍ଦାବତୀ, ମୁଁ ଆଜି ମାତା ସରସ୍ୱତୀଙ୍କର ପୂଜା ଆରାଧନା କରୁଥିଲି। ନାନୀ, ନାରୀ ବୃନ୍ଦାବତୀ, ନାନୀ, এইটা হচ্ছে মোর ছিল শত্রু ছাড় দরিদ্র ভিখারি ব্রাহ্মণ করেছ আরে বন্ধ কাহার পূজা রচনা মোহরি পুরাণ নানী, চুপ কর নানী, চুপ কর। কাহিঁকি ନାନୀ, କାହିଁକି ତୁମେ ମାତା ସରସ୍ୱତୀଙ୍କୁ ନିଜ କରିବାକୁ ଚାହୁଁଛ? ଦୁନିଆ ଦାଣ୍ଡରେ ଯାହାଙ୍କର ହସ୍ତ ସ୍ୱୟଂ ପ୍ରଭୁ ନାରାୟଣ ଧରିଛନ୍ତି, ତୁମେ ପୁଣି ତାଙ୍କୁ ନିଜ କହୁଛ ନାନୀ? କିପରି ନାନୀ, କିପରି? କାହିଁକି ନା ମୁଁ ହେଉଛି କ୍ଷୀରାଦ୍ରି ତନୟା ରମା କମଳା, ମୋର ପଦ ସେବିକା ଦାସୀ ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ ନା ତାହାର ପୂଜା ରଚନା କେବେ ଭେଦ ହୋଇପାରିବ ନାହିଁ ପୁରରେ ମୋହର। ବୃନ୍ଦାବତୀ, ନାନୀ, ବୃନ୍ଦାବତୀ, କାହିଁକି ନାନୀ, କାହିଁକି ତୁମେ ନିଜକୁ ବଡ ବୋଲି କହିଲେ ତୁମେ କେବେ ବଡ ହେବ ନାହିଁ? ବୃନ୍ଦାବତୀ, ଦେଖିବ ନାନୀ, ଦେଖିବ ତୁମେ ଥିଲେ ଗର୍ବ ଅହଙ୍କାରରେ ଫାଟିଥିବ ସେ ସମାଜର ତଳ ପାହାড়ে। ସିଏ ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ ଆଉ ତୁ ପୁଣି ତାର ପୂଜା ରଚନା କରିବୁ ମୋହରି ପୁରାଣ। ତାହାର ପୂଜା ରଚନା କେବେ ଧୀରେ ହୋଇପାରିବ ନାହିଁ କାହିଁକି ନାନୀ, କେବେ ଧୀରେ ହୋଇପାରିବ ନାହିଁ। କାହିଁକି ନାନୀ, କାହିଁକି ମୋର ପୂଜା ରଚନା ହୋଇପାରିବ ନାହିଁ ପୁରାଣ ତୁମର? କାହିଁକି ନା ତୁ ଏଇଟା ହଉଛୁ ମୋର ଚିର ଶତ୍ରୁ, ତେଣୁ ତୋର ପୂଜା ରଚନା କେବେ ଧୀରେ ହୋଇପାରିବ ନାହିଁ ପୁରାଣ ମୋହର। ମୁଁ ହେଉଛି ଜ୍ଞାନ ଦାତ୍ରୀ ସରସ୍ୱତୀ, ଜ୍ଞାନ ହେଉଛି ଜଗତର ପୂଜ୍ୟରାଣୀ, ତେଣୁ ମୋହର ପୂଜନ ହୋଇପାରିବ ସବୁରି ପୁରାଣୀ, ସବୁରି ତୁହିଟା ହଉଛୁ ମୋ ଠାରୁ ନିଚ ନିଚ ନିଚ। କାହିଁକି ନା ମୁଁ ହେଉଛି ଧନର ଅଧିଷ୍ଠାତ୍ରୀ। ଖାଲି ଜ୍ଞାନ ଥିଲେ ଉତ୍ତର ପୁରୀର ସରସ୍ୱତୀ। ହଁ, ଉତ୍ତର ପୁରିବା ପାଇଁ ହେଲେ ଧନର ଆବଶ୍ୟକତା ନିହାତି ପଡ଼ିଥାଏ। ତେଣୁ ତୋର ପୂଜା ରଚନା କେବେ ଧୀରେ ହୋଇପାରିବ ନାହିଁ ପୁରାଣୀ ମୋହର। ସରସ୍ୱତୀ, ତୁମେ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛ ନାନୀ, ତୁମେ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛ। କଣ କରିବ ତୁମେ? ଏ ଦୁନିଆ ଜନରେ ହେଉଛି ଜ୍ଞାନ ଶ୍ରେଷ୍ଠ। ନିଶ୍ଚୟ ନାନୀ, ଏ ଦୁନିଆରେ ହେଉଛି ଜ୍ଞାନ ଶ୍ରେଷ୍ଠ। ଯାହାଠାରେ ଜ୍ଞାନ ନାହିଁ ସେ ମଣିଷର କିଛି ମୂଲ୍ୟ ନାହିଁ, ସେ ମଣିଷର କିଛି ମୂଲ୍ୟ ନାହିଁ। Tanti quería tu vida. भय करी नहीं ए त्रिभुवन मध्य
ବୃନ୍ଦ କେବଳ ଭୟ କରୁଛି କେବଳ ଭୟ କରୁଛି ମୋ ମଥାର ସିନ୍ଦୁର হরি নয় বৃন্দ নয় মো বিশ্ব ত্রাস জলন্ধর মো মিশন ভিকার করিবি স্বর্গ সিংহাসন তুমি কিছু চিন্তা করনে বৃন্দ ମୁଁ ଏବେ ଆସୁଛି ସ୍ୱାମୀ ମୁଁ ଏବେ ଆସୁଛି ସ୍ୱାମୀ